ଏବେ ଖାଇଯିବା ହେଲା। ଏବେ ଆମେ ଖାଇବାକୁ ଯାଉଛୁ ହେଲା। ଥାଳି ଆଣେ ଖାଇବାକୁ ଯିବା। ଲେଟ୍ କର ନାହିଁ, କାହିଁ ଗୋଟେ ବିଳମ୍ବ ହେଇଯିବ। ଖାଇବାକୁ ଯାଉଛୁ ହେଲା। सोनू खाऊचे ହେଲା। ଏବେ ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। जिमी कौन भाई ନାମ ଧାରୁଛି କହିଦେ ଟିକେ ଲାଇକ୍ ସବସ୍କ୍ରାଇବ୍ କହିଦେଉନୁ ଟିକେ। ଏ ଦର୍ଶକ ବନ୍ଧୁ ଦୁଃଖ କରିବେ, କିଛି କହୁନାହିଁ। ବ୍ଲଗ୍ରେ ମାହାଳିଆକୁ ପଳେଇ ଆସିଛି। କହିଦେ ଟିକେ। ତୁ ତ ମୋବାଇଲରେ ବିଜି ରହିଲା, ତୋତେ କ'ଣ କହିବି। बाबा प्लेट धरी भात खाइବାକୁ ଯାଉଛି। ଶୁଣିଲ ଭାଇମାନେ, ପ୍ଲେଟ୍ ଧରି ଭାତ ଖାଇବାକୁ ଯାଉଛି। ହଁ ଏବେ ସମୟ ହେଇଛି ସମାନ 12ଟା। ଆମକୁ ଆଜିର ଭାତ ଡାଲି ହେଲା ସବୁ ଜାଗା ହେଲା। ଆମ କ୍ୟାଣ୍ଟିନ୍ ଏଇଟା। ସବୁ ଜାଗା